ଦିନିଆ କାଳବୈଶାଖୀ ଯୋଗୁଁ ଚାଷୀର ସୁନାର ଫସଲ ନଷ୍ଟ। ବରଗଡ଼ ଜିଲ୍ଲାରେ ବିଗତ ଦୁଇ ଦିନ ଧରି କାଳବୈଶାଖୀ ହେବା ଯୋଗୁଁ ଚାଷୀର ଅମଳ ଧାନ ନଷ୍ଟ। ଆମ ସହିତ ଆଜି ତାକୁ ନେଇ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୃଷକ ସଂଗଠନ ଏବଂ ଚାଷୀ ଆଜି କୃଷି ସୂଚନା କେନ୍ଦ୍ରକୁ କୃଷି ଅଧିକାରୀଙ୍କୁ ବ୍ଲକ କୃଷି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେନ କ'ଣ କହୁଛନ୍ତି ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍ ମୁଁ ସ୍ୱାଗତ କରୁଛି ଆମ ଅର୍ଗସ୍ ନ୍ୟୁଜ୍କୁ। ସାର୍ ଆଜି ଯେଉଁ ଦାବିପତ୍ର ଆପଣ ଦେଲେ ସେ ଦାବିପତ୍ରରେ କ'ଣ ଉଲ୍ଲେଖ ରହିଛି ସେ ବିଷୟରେ ଟିକେ ସିଧାସଳଖ କହିବେ। ଦେଖନ୍ତୁ ଯେ ଅଦିନିଆ ତିନି ଦିନ ହେଲା କାଳବୈଶାଖୀ ବର୍ଷାରେ ଆମର ଧାନ ଫସଲ ବହୁ ମାତ୍ରାରେ ନଷ୍ଟ ହେବାର୍କେ ଲାଗ୍ଲାନ। ବହୁତ ଜାଗାରେ ମାନେ ଧାନ ପଡ଼ିଗଲାନ ଆର୍ ବହୁତ ଜମିନ 10% ଜମିର ଧାନ ଆମର କଟା ସରିଯାର ଯେନ୍ଟାକି ଆମେ କାଟି ସାରିଲା ପରେ ଯେନ୍ଟା ପେଟା ବୋଲ୍ଛୁଁ ସେ ପେଟା ତିନି ଦିନ ଧରିକରି ଭିଜିକରି ସେଟା ଗଜା ହେଲାନ। ଆର୍ ଆପଣମାନେ ଦେଖିବେ ବି ଇହାଦେ ଚାଷୀ ବି ଆମର ସାଙ୍ଗେ ଅଛନ୍। ଆରୁ ଆମେ ଦାବି କରୁଛୁ ଯେ କୃଷି ବିଭାଗ ଆରୁ ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଶିକରି ଯେନ୍ଟା ତୁରନ୍ତ ଚାଷୀର ଯେନ୍ଟା କ୍ଷୟକ୍ଷତି ହେଇଛେ ତାର ଆକଳନ କରିକରି ଚାଷୀକେ ଉପଯୁକ୍ତ କ୍ଷତିପୂରଣ ଦାବି ଆମେ କରୁଛୁ। ସହିତ ଆମର ଦେଖନ୍ତୁ ଗତ ଦୁଇ ଦିନ ଧରି କାଳବୈଶାଖୀ ଯୋଗୁଁ ବିଲରେ କଟା ଅମଲ ହେଇ କଟା ହେଇଥିବା ଧାନ ପେଟା ତାହା ବି ଗଜା ହେବାକୁ ଲାଗିଲାଣି। ସେଇ ଦୃଷ୍ଟି ଆକର୍ଷଣ କରିବାକୁ ଆଜି ଜିଲ୍ଲା ବ୍ଲକ କୃଷି ଅଧିକାରୀଙ୍କୁ ଦେଖା କରିଛି କୃଷକ ସଂଗଠନ ଏବଂ ଆଉ ଆମ ସହିତ ଆଉ ଜଣେ ଅଛନ୍ତି କୃଷକ ସଂଗଠନର କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ସାର୍ କ'ଣ ଆଜି ଯେଉଁ ଆପଣ ଯେଉଁ ଦାବିପତ୍ର ଦେଲେ ସେ ଦାବିପତ୍ର କେମିତି ମାନେ କେଉଁ କେଉଁ ଜିନିଷ ବି ନେଇ ଉଲ୍ଲେଖ ରଖିଥିଲେ? ଆମେ ଆଜି ଧାନ ଗଜା ହେବାର୍ ଲାଗି ସବୁ ବାହାରିଲୁ ଆଉ କୃଷି ବିଭାଗ ଆମର ଅଧିକାରୀକୁ ଆମେ ଜଣାଲୁ ସେଟା ଆଉ ଯେ ଧାନ ବହୁତ ଖରାପ ହେଇଛି ଆମର ଚାଷୀମାନଙ୍କର ସଂଗଠନଟା। ସିଧାସଳଖ କହିବାକୁ ଗଲେ ଧାନ ଯେଉଁ ପ୍ରକାର ଦୁଇ ଦିନ ଧରି କାଳବୈଶାଖୀର ପ୍ରକୋପରେ ଯେତେ ଖରାପ ହେଇଛି ଧାନ ବିଲରେ ହିଁ ନଷ୍ଟ ହୋଇଥିବା ଦେଖାଦେଇଛି। ଆମ ସହିତ ସେ ଯାହା ବିଲରେ ନଷ୍ଟ ହୋଇଥିବା ଚାଷୀ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା କ'ଣ ରହିଛି ଆଜି ଚାର ଏକର ଜମିନ୍ଟେ କାଟିକି ରଖିଥିଲୁ, ପାନ ବର୍ଷା ଲାଗି ସବୁ ବିଡ଼ା ଗଜା ହେଇଯାଇଛି। ଦେଖୁନ୍ ବର୍ଷା ଲାଗି ବହୁତ ବର୍ଷା ହେଲା, ଅତ୍ୟଧିକ ବର୍ଷା ଯୋଗୁଁ ବିଲରୁ ଧାନ ସଂଗ୍ରହ କରି ନିଜ ସୁବିଧାକୁ ଆଣିପାରିଲେନି। ସେ ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ଧାନ ଗଜା ହେଇଥିବା ସେ ଧରିକି ଛିଡ଼ା ହେଇଛନ୍ତି। ସାର୍ କ'ଣ କହିବେ ଆଜି ଯେଉଁ ଆପଣଙ୍କ ଧାନ ଗଜା ହେଇଯାଇଛି, କେତେ ଏକର ଧାନ ଗଜା ହେଇଛି ଏବଂ କେଉଁ ପ୍ରକାର ମାନେ କେଉଁ ପ୍ରକାର ଧାନ ଆପଣ ଚାଷ କରିଥିଲେ ଓ ବର୍ଷା ପାଇଁ କେମିତି ଖରାପ ହେଇଯାଇଛି ସେ ବିଷୟରେ ସିଧାସଳଖ କହିବେ? ଆଜ୍ଞା, ମୋର ଚାର ଏକର ଜମିନ ପେଟା ପଡ଼ିଥିଲା, ସବୁ ତିନି ଦିନ ବର୍ଷା ଯୋଗୁଁ ସବୁ ନଷ୍ଟ ହେଇ ସବୁ ଗଜା ହେଇଗଲାନ। ନା ଆଜ୍ଞା, ସବୁ ପେଟା ପଡ଼ିଛି। ତାକୁ କୃଷି ବିଭାଗର ତାକୁ ଜଣେଇ ଏକ କ୍ଷତିପୂରଣ ଦାବି ନେଇ ଚାଷୀ ସିଧାସଳଖ ଆଜି କୃଷି ବ୍ଲକ କୃଷି ଅଧିକାରୀଙ୍କୁ ଦେଖା କରିଥିଲେ। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସିଧାସଳଖ ଯେ ଚାଷୀ ଆସି ମାନେ ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ଆମେ କଥା ହେଇ ଏହାକୁ ସିଧାସଳଖ ଭାବେ କେମିତି ହେଇପାରିବ ଚାଷୀର ବ୍ୟବସ୍ଥାକୁ ଆମେ ଦେଖିବୁ, କ'ଣ ସୁବିଧା ହେଇପାରିବ ତା ବିଷୟରେ ଆମେ ଚିନ୍ତା କରିବୁ, ମିଟିଂ ଆଲୋଚନା ପରେ ଆପଣଙ୍କୁ ଜଣେଇବୁ ବୋଲି ସେ କହିଥିଲେ। ବରଗଡ଼ ଜିଲ୍ଲା ଅତାବିରାରୁ କୌଶିକ ମହାକୁର, ଅର୍ଗସ୍ ନ୍ୟୁଜ୍।